হ্যালো অল দ্য এসও অ্যাসপিরেন্টস অফ ওড়িশা। বর্তমান গুড মর্নিং কহিবি কি গুড নাইট কহিবি সেইটা তো মু জানিপারুনি, কারণ বর্তমান হয়েছি রাতে 2টা। আউ রাতে 2টারে মু ভিডিও বনেবার কারণ হচ্ছে যে মু বহুত দুঃখিত অছি, যে মু দেখিলি আমার বহুত সারা অ্যাসপিরেন্ট অছন্তি যো মানে কি বহুত ডিমোটিভেটেড কমেন্ট দৌছন্তি, মানে বহুত জন অছন্তি কমেন্ট দৌছন্তি কি আমি প্রিপারেশন করিবু না নাই, কন্টিনিউ করিবা না নাই। তো আউ জন বহুত কিছু চালিছি ସେମାନଙ୍କ ମନରେ ବୁଝିପାରୁଛି, ମୁଁ ବହୁତ କିଛି ଚାଲିଛି, ତ ସେଇଟା ପାଇଁ ହିଁ ଦୁଃଖ ଲାଗୁଛି। ଠିକ୍ସେ ନିଦ ହେଉନି ରାତିରେ ସେ ଆସ୍ପିରାଣ୍ଟମାନଙ୍କ କଥା ଭାବି, କାରଣ ମୁଁ ଜାଣିପାରୁଛି ଗୋଟେ ଆସ୍ପିରାଣ୍ଟ କେତେ କ'ଣ ସିଚୁଏସନ୍ ଦେଇ ଗତି କରୁଛି, କେତେ କ'ଣ ସଫରିଂ ଅଛି ସବୁ ଲାଇଫ୍ରେ, ତ ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି। ଦେଖନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଏଇଟା ଆପଣ ପୁରା ନିଜର ସବକନସିୟସ୍ ମାଇଣ୍ଡରେ ବସେଇ ଦିଅନ୍ତୁ। ଯଦି ସିଚୁଏସନ୍ ଭଲ ଥାଏ, ଯେତେବେଳେ ସିଚୁଏସନ୍ ସ୍ମୁଥ୍ ଥାଏ, ସେତେବେଳେ ସମସ୍ତେ ସକ୍ସେସ୍ ହେବାର ରେଟ୍ ବହୁତ ବଢ଼ିଯାଏ। ଯିଏ ବି ଗୋଟେ ପର୍ସନ୍, ନର୍ମାଲ ଏଭରେଜ୍ ପର୍ସନ୍ ବି ସେ ଟାଇମ୍ରେ ସକ୍ସେସ୍ ହେଇଯାଇପାରିବ। କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ସିଚୁଏସନ୍ ସ୍ମୁଥ୍ ନଥାଏ, ଯେତେବେଳେ ସିଚୁଏସନ୍ ଆମର ବିପରୀତରେ ଥାଏ, ଯେତେବେଳେ ଆଡ଼ଭର୍ସିଟି ଥାଏ, ସେ ଟାଇମ୍ ହେଉଛି ଗୋଟେ ମଣିଷର ରିଅଲ୍ କ୍ୟାରେକ୍ଟର ଶୋ କରିବାର ଟାଇମ୍। ଯେମିତିକି ଆପଣ ଦେଖିଥିବେ, ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଆମର ଇଣ୍ଡିଆ ହାରିଲା, ଠିକ୍ ଅଛି, କିନ୍ତୁ ଆପଣ ଦେଖିଥିବେ ବିରାଟ କୋହଲି ସେ କ'ଣ କରିଲେ ନା, ୱିକେଟ୍ ଯାଉଥିଲା ଗୋଟେ ଆଡ଼ୁ, କିନ୍ତୁ ସେ ନିଜର କ୍ୟାରେକ୍ଟର ଶୋ କଲେ। ମାନୁଛି ସେ 100 କଲେନି, ବଟ୍ ସେ ଯେତିକି ବି ରନ୍ କଲେ ସେଇଟା ଥିଲା ଦେଖିବା ଲାୟକ ଥିଲା, ସେଇଟା ଥିଲା ଆମର କ୍ୟାରେକ୍ଟର ଶୋ ଟାଇମ୍। କାରଣ ଗୋଟେ ଟାଇମ୍ରେ, ଯେଉଁ ଟାଇମ୍ରେ କି ସମସ୍ତେ ଏକ୍ସପେକ୍ଟ କରନ୍ତି କିଛି ହେବନି, ସେ ଟାଇମ୍ରେ ଯଦି ଆପଣ ଷ୍ଟ୍ରଙ୍ଗ ହୁଅନ୍ତି, ଯଦି ଆପଣ ୱାରିଅର ହୁଅନ୍ତି, ଯଦି ଫାଇଟ୍ କରନ୍ତି, ସେଇଟା ହେଉଛି ରିଅଲ୍ ଟାଇମ୍। ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ପ୍ରିପାରେସନକୁ ଜୋରଦାର ଜାରି ରଖିବାକୁ ପଡ଼ିବ, ଯେମିତିକି ଫ୍ୟୁଚର୍ରେ ଆପଣ କହିପାରିବେ ଯେ ଏମିତି ବି ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମୁଁ ଦେଖିପାରୁନଥିଲି ଫ୍ୟୁଚର୍ କ'ଣ ହେବ କ'ଣ ନାହିଁ, ମୁଁ ଜାଣିନଥିଲି କେବେ ଏକ୍ଜାମ୍ ନୋଟିଫିକେସନ୍ ଆସିବ, କେବେ ଏକ୍ଜାମ୍ ହେବ, କିଏ କଣ୍ଡକ୍ଟ କରିବ, ତଥାପି ମୁଁ ମୋର ଯୁଦ୍ଧ ଜାରି ରଖିଥିଲି, ମୁଁ ମୋର ପାଠ ପଢ଼ୁଥିଲି, ମୁଁ ମୋର ମାଇଣ୍ଡକୁ କନ୍ସେନ୍ଟ୍ରେଟେଡ୍ କରିକି ଥିଲି। ମାନୁଛି ମୋ ଭିତରେ ଝଡ଼ ଚାଲିଥିଲା, କିନ୍ତୁ ମୁଁ ସେ ଝଡ଼କୁ ୟୁଜ୍ କରୁଥିଲି, ସେ ଝଡ଼ର ଯାହା ବି ପ୍ରକୋପ ଥିଲା ତାକୁ ୟୁଜ୍ କରୁଥିଲି ମୋ ପଢ଼ାରେ। ତ ଆପଣ ସେଇଟାକୁ ହିଁ ମାଇଣ୍ଡ ରଖନ୍ତୁ, ଫ୍ୟୁଚର୍ ଯେତେବେଳେ ଆପଣ ନିଜ ଉପରେ ଗୋଟେ ଅଟୋବାୟୋଗ୍ରାଫି ଲେଖିବେ, ସେ ଟାଇମ୍ରେ ଆପଣ ଲେଖିପାରିବେ ଯେ କେତେ ଆଡ଼ଭର୍ସ ସିଚୁଏସନ୍ ଥିଲେ ମଧ୍ୟ ମୁଁ କେବେ ବି ଯୁଦ୍ଧ ହାରିନି, ମୁଁ ସବୁବେଳେ ମୈଦାନରେ ରହିଛି। ତ ପ୍ଲିଜ୍ ଯେଉଁମାନେ ବି କମେଣ୍ଟ କରୁଛନ୍ତି ଆମେ ପ୍ରିପାରେସନ୍ ଜାରି ରଖିବୁ ନା ନାହିଁ, ଆଉ ଯେଉଁମାନେ ବହୁତ ଡିମୋଟିଭେଟେଡ୍ ଫିଲ୍ କରୁଛନ୍ତି, ମୁଁ ଦେଖିଲି ବହୁତ ଦୁଃଖ ଲାଗୁଛି, ମୋତେ ସେଥିପାଇଁ ରାତିରେ ନିଦ ହେଉନି ଠିକ୍ସେ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପଢ଼ାରେ ଲାଗନ୍ତୁ। ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଓପିଏସ୍ସି ହିଁ ଏଏସ୍ଓ କଣ୍ଡକ୍ଟ କରିବ, ବାକି ସବୁ ଜିନିଷ ଫାଲତୁ ଫାଲତୁ ଜିନିଷ ଛାଡ଼ନ୍ତୁ, ଓପିଏସ୍ସି ହିଁ ଏଏସ୍ଓ କଣ୍ଡକ୍ଟ କରିବ। ଆଉ ଏକ୍ଜାମ୍ ଦେଖନ୍ତୁ, କିଏ ଜାଣିଛି ଏକ୍ଜାମ୍ ହେଇପାରେ, ଏବେ ଅକ୍ଟୋବର ଏଣ୍ଡିଂରେ ନୋଟିଫିକେସନ୍ ଆସି ଜାନୁଆରୀ ଏଣ୍ଡିଂରେ ବି ଏକ୍ଜାମ୍ ହେଇଯାଇପାରେ, ହୁ ନୋଜ୍, କିଏ ବି ଜାଣିନି। ଆଉ ଓପିଏସ୍ସି ସରପ୍ରାଇଜ୍ ଦେବାରେ ମାହିର, ଲାଷ୍ଟ ଇୟର୍ ବି ବହୁତ ଜଣ ବହୁତ କିଛି ସ୍ପେକୁଲେଟ୍ କରୁଥିଲେ ଯେ ଏକ୍ଜାମ୍ ହେବନି, କ'ଣ କ'ଣ ସବୁ ସ୍ପେକୁଲେଟ୍ କରୁଥିଲେ ଏକ୍ଜାମ୍ ଘୁଞ୍ଚିବ ଏଟ୍ସେଟ୍ରା, କିନ୍ତୁ ଏକ୍ଜାମ୍ ତାର ହେଲା, ଠିକ୍ ଟାଇମ୍ରେ ହେଲା, କିଛି ଏକ୍ଜାମ୍ ଘୁଞ୍ଚିଲାନି, ସମସ୍ତଙ୍କର ସ୍ପେକୁଲେସନ୍ ସବୁ ଭୁଲ ପ୍ରମାଣିତ ହେଲା। ବର୍ତ୍ତମାନ ବି ସେମିତି ହେଇପାରେ, ଆପଣଙ୍କୁ ମୁଁ ସତର୍କ କରାଇ ଦେଉଛି, ମୁଁ ବି ଜାଣିନି ବର୍ତ୍ତମାନ କ'ଣ ହେବ କ'ଣ ନାହିଁ, କିନ୍ତୁ ଏତିକି କହୁଛି ଯେ କେଉଁ ମୋମେଣ୍ଟରେ ବି ଆପଣ ସରପ୍ରାଇଜ୍ ପାଇପାରନ୍ତି, ତେଣୁ ଜାଗ୍ରତ ହୋଇଯାଆନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ 2023ରେ ହେବ, ବହୁତ ଜଣ ବହୁତ ପ୍ରପାଗାଣ୍ଡା ଚଲାଉଛନ୍ତି, ମୁଁ ଦେଖୁଥିଲି ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି ଅଛି, ସେଠି ବି ଦେଖୁଥିଲି ବହୁତ ଜଣ ବହୁତ ପ୍ରପାଗାଣ୍ଡା ଚଲାଇଛନ୍ତି ଯେ 2023ରେ ହେବ। ସେ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଆପଣମାନେ କେବେ ବି ଜବ୍ ପାଇବେନି, ଯେଉଁମାନେ ଏମିତି ପ୍ରପାଗାଣ୍ଡା ଚଲାଉଛନ୍ତି, ଭାବୁଛନ୍ତି ପିଲାମାନଙ୍କୁ ଡିମୋଟିଭେଟେଡ୍ କରିକି ନିଜେ ହିଁ ପାଠ ପଢ଼ିବେ, ତ ସେମାନେ ନିଜେ ବି ପାଠ ପଢ଼ୁନଥିବେ କିମ୍ବା ଅନ୍ୟକୁ ପାଠ ପଢ଼ିବାକୁ ଦେଉନଥିବେ। ତ ସେହିପରି ପ୍ରପାଗାଣ୍ଡା ଚଲାଉଥିବା ପିଲାମାନଙ୍କୁ ମୁଁ ୱାର୍ନ କରୁଛି, ଯଦି ଆପଣ ନିଜେ, ଆମେମାନେ କିଛି କରିପାରିବୁନି, କିନ୍ତୁ ଯେତେବେଳେ ଭଗବାନ ଆପଣଙ୍କୁ ଦେଖିବେ ନିଜ ପାୱାର, ସେ ଟାଇମ୍ରେ ଆପଣ ଜାଣିବେ। ତେଣୁ ଯଦି କାହାକୁ ମୋଟିଭେଟେଡ୍ କରିପାରୁନାହାନ୍ତି, ତେବେ ଡିମୋଟିଭେଟେଡ୍ ବି ନ କରନ୍ତୁ, ନିଜେ ପାଠ ପଢ଼ନ୍ତୁ, ନିଜର ଯୋଗ୍ୟତା ପ୍ରମାଣିତ କରନ୍ତୁ, ଅନ୍ୟକୁ ମୋଟିଭେଟେଡ୍ କରିକି ନିଜେ ଆଗକୁ ବଢ଼ିବା ସେଇଟା ଗୋଟେ, ଦ୍ୟାଟ୍ ଇଜ୍ ନଟ୍ ଅ ଗୁଡ୍ ଆଇଡ଼ିଆ, ଓକେ। ତ ସେଥିପାଇଁ ନିଜର 100% ଦିଅନ୍ତୁ, ଅନ୍ୟକୁ ବି ହେଲ୍ପ କରନ୍ତୁ, ମୋଟିଭେଟେଡ୍ ରଖନ୍ତୁ, ପରସ୍ପରକୁ ହେଲ୍ପ କରନ୍ତୁ, ପାଠ ଜୋରଦାର ପଢ଼ନ୍ତୁ, ରିଭିଜନ୍ କରନ୍ତୁ। ଭାବୁଥିବେ ବହୁତ ଟାଇମ୍ ଅଛି, ଟାଇମ୍ ବହୁତ ଅଛି ସେମାନଙ୍କ ପାଇଁ ଯେଉଁମାନଙ୍କ କୋର୍ସ ସରିଯାଇଛି, ଯାହାର କୋର୍ସ ସରିନି
ସେମାନେ କୋର୍ସ ଷ୍ଟାର୍ଟ ଜଷ୍ଟ କରୁଛନ୍ତି, ଆଉ ବହୁତ ପିଲା ଅଛନ୍ତି କୋର୍ସ ସରିଥିଲେ ମଧ୍ୟ ରିଭିଜନ ଦରକାର, ତ ରିଭିଜନ ବାରମ୍ବାର କରନ୍ତୁ, ପାଠ ସରେନି କେବେ। ଆପଣ ଯଦି ଆପଣଙ୍କ ଯୋଗ୍ୟତା ଅଛି ଟପ୍ 10 ଆସିବାର, ଯଦି ଆପଣଙ୍କ ଯୋଗ୍ୟତା ଅଛି ଟପ୍ 15 ଆସିବାର, ତ ଏମିତି ପଢ଼ନ୍ତୁ ଯେ ରେଙ୍କ 1 ହେବେ। ତ ସବୁ ଜିନିଷକୁ ଗୋଟେ ଅପ୍ଟିମିଷ୍ଟିକ ୱେରେ ଦେଖନ୍ତୁ, କ'ଣ ପାଇଁ ସବୁବେଳେ ନେଗେଟିଭ ହେଇକି ସବୁବେଳେ ଡିମୋଟିଭେଟେଡ଼ ହେଇଯାଉଛନ୍ତି। ଡିମୋଟିଭେଟେଡ଼ ହେବାର ବିଲକୁଲ କୌଣସି ବି ରିଜନ ନାହିଁ, ରିଜନ ଅଛି ବଟ୍ କ୍ୟାରେକ୍ଟର ସୋ କରନ୍ତୁ, ଏଇଟା ହେଉଛି କ୍ୟାରେକ୍ଟର ସୋ କରିବା ଟାଇମ୍। ସମସ୍ତେ ସ୍ମୁଥ ସିଚୁଏସନରେ ଆଗକୁ ପଳେଇବେ, କିନ୍ତୁ ଆଡଭର୍ସ କଣ୍ଡିସନରେ ଯିଏ ଆଗକୁ ଗଲା ସିଏ ହେଉଛି ପ୍ରକୃତ ହ୍ୟୁମାନ। ମୁଁ ପୁଣି ଥରେ କହୁଛି, ଯେତେବେଳେ ଆପଣ ନିଜର ଅଟୋବାୟୋଗ୍ରାଫି ଲେଖିବେ ଫ୍ୟୁଚରରେ, କିମ୍ବା ଅଟୋବାୟୋଗ୍ରାଫି ନ ଲେଖନ୍ତୁ, ଯେତେବେଳେ ଆପଣ ନିଜର ପିଲାଙ୍କୁ କହିବେ ଫ୍ୟୁଚରରେ ଯେ ମୁଁ ଏମିତି କରିଥିଲି, ସେ ଟାଇମ୍ରେ ଆପଣଙ୍କୁ ନିଜ ଭିତରେ ଗୋଟେ ପ୍ରାଉଡ଼ ଫିଲ୍ ହେବାର ଅଛି। ତ ଏ ଟାଇମ୍, ଏଇଟା ହେଉଛି ସେଇ ଟାଇମ୍, ଏ ଟାଇମ୍ରେ ଆପଣ ଦେଖାନ୍ତୁ ଆପଣ କ'ଣ। ଛୋଟ ମୋଟ ଆପଣଙ୍କର ନାହିଁ, ଆପଣ ହେଉଛନ୍ତି ଆମର ଓଡ଼ିଶାର, ଓଡ଼ିଶା କ'ଣ କଳିଙ୍ଗ ବୀର ଆମର, ଯେଉଁଟା ଯେଉଁକି କି ଆମର ଅଶୋକା ବି ଆସିକି ହାରିଯାଇଥିଲେ, ଯୁଦ୍ଧ ଜିତିଥିଲେ କିନ୍ତୁ ମୋଟିଭେସନ ହାରିଯାଇଥିଲେ ଆମର ମୋଟିଭେସନ ଦେଖି। ତ ସେଥିପାଇଁ ମୁଁ କହୁଛି ମୋଟିଭେଟେଡ଼ ରୁହନ୍ତୁ, କିଏ କ'ଣ କହୁଛି କିଛି ଦେଖନ୍ତୁନି। 2023ରେ ଏକ୍ଜାମ୍ ହେବା ବାଲା, ପ୍ରପାଗାଣ୍ଡା ଚଳିଥିଲା ବାଲା, ସେମାନେ ନିଜ ନିଜ କାମ କରନ୍ତୁ, କିନ୍ତୁ ଆପଣ ଏତିକି ସିଓର ହୁଅନ୍ତୁ 2022ରେ ଏକ୍ଜାମ୍ ହେବ, ଓପିଏସ୍ସି ଏସ୍ଓ କଣ୍ଡକ୍ଟ କରିବ, ଆଉ ଆପଣମାନେ ଜବ୍ ପାଇବେ। ମୋତେ ଆପଣଙ୍କ ଉପରେ ପୁରା ବିଲିଭ୍ ଅଛି। ପ୍ଲିଜ୍ ଦୟାକରି କେବେ ବି ଆଉ କୁହନ୍ତୁନି ଯେ ମୁଁ ପ୍ରିପାରେସନ୍ କରିବି କି ନାହିଁ। ପ୍ରିପାରେସନ୍ ଆପଣ ମୋ ପାଇଁ କରୁନାହାନ୍ତି କି କାହା ପାଇଁ କରୁନାହାନ୍ତି, ଆପଣ ନିଜ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଆପଣ ନିଜେ ଭାବନ୍ତୁ ଆପଣ ପ୍ରିପାରେସନ୍ କରିବେ ନା ନାହିଁ, କ'ଣ ପଢ଼ିବେ କ'ଣ ନାହିଁ। ଧନ୍ୟବାଦ।